କରୋନା କାଳରେ ବଢୁଛି ମାନସିକ ଚିନ୍ତା। ଯୁବବର୍ଗଙ୍କୁ ଡରାଉଛି ମହାମାରୀ। ଯୋଗ ବ୍ୟାୟାମ କରି ମାନସିକ ସୁସ୍ଥ ରହିବାକୁ ପରାମର୍ଶ। ଜାରି ରହିଛି କରୋନାର ଦ୍ୱିତୀୟ ଲହର। ସଂକ୍ରମିତଙ୍କ ସଂଖ୍ୟା ସହ ତାଳ ଦେଇ ବଢୁଛି ମୃତ୍ୟୁ ସଂଖ୍ୟା। ତେବେ ଏସବୁ ଭିତରେ କରୋନା ମହାମାରୀଠାରୁ ଯୁବବର୍ଗଙ୍କୁ ଅଧିକ ଆକ୍ରାନ୍ତ କରିଛି ମାନସିକ ଚିନ୍ତା। ଦୈନିକ ଟିଭି ନ୍ୟୁଜ୍ ପେପରଠୁ ଆରମ୍ଭ କରି ସୋସିଆଲ ମିଡିଆରେ କରୋନା ସମ୍ପର୍କିତ ତଥ୍ୟ ଆଖି ସାମ୍ନାକୁ ଆସୁଛି, ଫଳରେ ଯୁବବର୍ଗଙ୍କ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। କିଏ ନିଜ ପ୍ରିୟଜନଙ୍କୁ ହରାଉଛି ତ ଆଉ କିଏ ନିଜ ସାଙ୍ଗସାଥୀଙ୍କୁ ହରାଇ ବଢ଼ାଉଛି ମାନସିକ ଚିନ୍ତା। ଏମିତିକି ନିଜେ ସଂକ୍ରମିତ ଚିହ୍ନଟରେ ଆଗକୁ କିଭଳି ପରିସ୍ଥିତିର ସମ୍ମୁଖୀନ ହେବେ ସେ ନେଇ ଯୁବବର୍ଗଙ୍କ ଭିତରେ ଦୁଶ୍ଚିନ୍ତା। ଯେଉଁ ସେକେଣ୍ଡ ୱେଭ୍ଟା ଆସିଲା, ସେକେଣ୍ଡ ୱେଭ୍ଟା ବହୁତ ଜୋରରେ ମାରିଦେଇଛି ଆଜ୍ଞା। କ'ଣ ପାଇଁ ଏଇଟା ହଇରାଣ କରିଦେଇଛି? ମ୍ୟାକ୍ସିମମ୍ କ୍ୟାଜୁଆଲ ହେଇଛି 30-35-40 ବର୍ଷ ଲୋକ। ଆମ ନିକଟୀୟ ବହୁତ ଲୋକ ଆମେ ସବୁ ହରାଇ ସାରିଲୁଣି। ଆପଣ ଦେଖିବେ ଘରେ ଲୋକ ହରାଇଲେଣି, ସାଙ୍ଗସାଥି ଭିତରେ ହରାଇଲେଣି, ବଡ଼ ବଡ଼ ଲୋକ ଗଲେଣି, ଆଉ ସବୁଯାକ ୟଙ୍ଗ ଫିଟ୍। ଏବେ ଆମେ କହିପାରିବାନି କି ଏଇଟା ଚାଇନାରୁ ଆସିଛି, ଏବେ ଆମେ କହିପାରିବାନି କି ଏଇଟା କିଡ଼ନୀ ଡିଜିଜ୍ ଥିଲା କି ଲିଭର ଡିଜିଜ୍ ଥିଲା କି ହାର୍ଟ ଡିଜିଜ୍ ଥିଲା କି ଡାଇବେଟିସ୍ ଥିଲା। ପୁରା ଏକଦମ ଫିଟ୍ ଲୋକମାନେ ଏବେ ଏକ୍ସପାୟାର କରିଛନ୍ତି, ତା ଯୋଗୁଁ ଲୋକମାନେ ବହୁତ ହି ବେଶୀ ଡିପ୍ରେସ୍ଡ ହେଇଯାଇଛନ୍ତି ଆଜ୍ଞା। ତେବେ ଏସବୁ ମଧ୍ୟରେ ମହାମାରୀକୁ ନେଇ ଡରିବା ବଦଳରେ ମାନସିକ ସ୍ଥିତି ଦୃଢ଼ ରଖିବା, ଯୋଗ ବ୍ୟାୟାମ ଏବଂ ପ୍ରାଣାୟାମ ଦ୍ୱାରା ମାନସିକ ଦୁଶ୍ଚିନ୍ତାକୁ ହଟାଇ ସୁସ୍ଥ ରହିବା ନିତାନ୍ତ ଆବଶ୍ୟକ। କରୋନା ମହାମାରୀ ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ପ୍ରଭାବିତ କରୁଥିବା ବେଳେ ନିଜକୁ ପଜିଟିଭ୍ ମାଇଣ୍ଡ ରଖି ସୁସ୍ଥ ଜୀବନଯାପନ ପ୍ରଣାଳୀ ଅବଲମ୍ବନ କରିବାକୁ ମାନସିକ ବିଶେଷଜ୍ଞ ଯୁବବର୍ଗଙ୍କୁ ପରାମର୍ଶ ଦେଇଛନ୍ତି। ଯଦି 7 ଜଣ ଆମ ଭିତରୁ 10 ଭିତରୁ ନେଗେଟିଭ ହେଇଯିବା, ତ ଅନ୍ୟ 3 ଯେଉଁଟା ପଜିଟିଭ୍ ଲୋକ ବି ନେଗେଟିଭ୍ ହେଇଯିବେ। ସୋ ଆମେ ନିଜକୁ ପୁରା ଏକଦମ ସତର୍କ ରଖିବାକୁ ପଡ଼ିବ, କାହିଁକି ଯେଉଁଠି ଆମ ଗାର୍ଡ ଟିକେ ଡାଉନ୍ କରିଦେବା, ଫିଜିକାଲି ହେଉ, ଯଦି ଆମେ ମାସ୍କ ପିନ୍ଧିବାନି, ଯଦି ଆମେ ସାନିଟେସନ୍ ମେଣ୍ଟେନ୍ କରିବାନି, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାନି, ଘରେ ନ ରହିକି ବାହାରେ ବୁଲିବା, ସବୁଯାକ ବହୁତ ପ୍ରୋବ୍ଲେମ୍ କରିବ। କିନ୍ତୁ ତା ସାଙ୍ଗେ ମେଣ୍ଟାଲି ବି ଷ୍ଟ୍ରଙ୍ଗ ହେବା, ଷ୍ଟେବଲ୍ ହେବା ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସରସାଇଜ୍ କରିବା, ଭଲ ଖାଦ୍ୟ ଖାଇବା, ପଜିଟିଭ୍ କଥାବାର୍ତ୍ତା ହେବା। ଦେଖନ୍ତୁ, ଆମେ ଯେତେ ବି ନେଗେଟିଭ୍ ଶୁଣୁଛେ, ଆମେ ନିଜ ସାଙ୍ଗେ ପଜିଟିଭ୍ କଥା ହେବା, ନାଇଁ ସରକାର ଆମ ପାଇଁ କରୁଛି, ବେଡ୍ ଅଛି, 10 ଜଣ ମରୁଛନ୍ତି, 10,000 ବଞ୍ଚିକି ଯାଉଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ କରୋନା ବିରୁଦ୍ଧ ଯୁଦ୍ଧରେ ସାମିଲ ହୋଇ ନିଜକୁ ଜିତାଇ କରୋନା ମହାମାରୀକୁ ହରାଇବା ନେଇ ଯୁବବର୍ଗ ନିଜକୁ ମାନସିକ ସୁଦୃଢ଼ ରଖିବା ଆବଶ୍ୟକ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।